ନମସ୍କାର, ମୁଁ କାହ୍ନୁ ପ୍ରଧାନ ଆଜି ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ କାହାଣୀରେ, ଯେଉଁଠିକି ଆପଣମାନଙ୍କୁ ସୁନ୍ଦର ଓ ଶିକ୍ଷଣୀୟ ଜିନିଷ ଶୁଣିବାକୁ ମିଳିବ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାସମ୍ଭବ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠିକି ଆପଣମାନଙ୍କୁ ଶିକ୍ଷଣୀୟ ଜିନିଷ ଶୁଣିବାକୁ ମିଳିବ। ଆଜିର ଏହି କାହାଣୀଟି ଶୁଣି ସାରିଲା ପରେ ଆପଣମାନେ ବୁଝିପାରିବେ ଯେ ସମୟର ମୂଲ୍ୟ କ'ଣ ଆଉ ନିଜ ନିଜ କାମରେ ତତ୍ପର ହୋଇ ଉଠିବେ। କାହାଣୀଟି ହେଉଛି ଏକ ରାଜ୍ୟର, ଯେଉଁଠିକି 5 ବର୍ଷରେ ଥରେ ଗୋଟିଏ ରାଜା ପରିବର୍ତ୍ତନ ହୋଇଥାଏ। ଆଉ ଯେଉଁ ରାଜାର 5 ବର୍ଷର ରାଜତ୍ୱ ଶେଷ ହେବା ଉପରେ ହୋଇଥାଏ, ତାହେଲେ ତାକୁ ନୂଆ ବସ୍ତ୍ର ପିନ୍ଧା ଯାଇଥାଏ, ତାର ସମସ୍ତ ମନସ୍କାମନା ପୂରଣ କରାଯାଇଥାଏ। ଆଉ ଶେଷରେ ତାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 5 ବର୍ଷର ରାଜତ୍ୱ ସମାପ୍ତ ହୋଇଥାଏ, ତାକୁ ଗୋଟିଏ ଭୟାନକ ଓ ଅନ୍ଧକାର ଜଙ୍ଗଲ ଭିତରକୁ ପଠାଯାଇଥାଏ। ତ ଗୋଟେ ରାଜ୍ୟରେ ଜଣେ ରାଜାର 5 ବର୍ଷ ରାଜତ୍ୱ ସରିଲା, ତାକୁ ଜଙ୍ଗଲ ଭିତରକୁ ପଠା ଦିଆଗଲା। ତ ସେମାନଙ୍କୁ ଆଉ ଏକ ନୂଆ ରାଜାର ଆବଶ୍ୟକତା ଥିଲା। ତାଙ୍କ ରାଜ୍ୟରେ ଏକ ବୁଦ୍ଧିମାନ ବ୍ୟକ୍ତି ଥିଲେ ଆଉ ସେମାନେ ଚାହୁଁଥିଲେ ଯେ ସେଇ ଜଣେ ଲୋକ ହିଁ ଆମ ରାଜ୍ୟରେ ରାଜା ହେବାର ଯୋଗ୍ୟତା ଅଛି। ତ ସମସ୍ତେ ତା ଘର ପାଖକୁ ଗଲେ ଆଉ ତାକୁ ରିକ୍ୱେଷ୍ଟ କଲେ ଯେ ଆମ ରାଜ୍ୟର ଆପଣ ହିଁ ରାଜା ହୋଇପାରିବେ। ସେ ସାଙ୍ଗେ ସାଙ୍ଗେ ମନା କଲା, କାହିଁକି ନା ସେ ଜାଣିଥିଲା ତାର ଯେତେବେଳେ 5 ବର୍ଷର ରାଜତ୍ୱ ସରିବ, ତାକୁ ଏକ ଭୟଙ୍କର ଜଙ୍ଗଲ ଭିତରକୁ ପଠାଯିବ। ସେଥିପାଇଁ ସେ ମନା କଲା। କିନ୍ତୁ ସମସ୍ତଙ୍କର ଅନୁରୋଧ ରଖି ସେ ରାଜା ହେବା ପାଇଁ ହଁ କଲା। ଆଉ ସେ ଯେତେବେଳେ ରାଜା ହୋଇଗଲା, ସେତେବେଳେ ତାର କର୍ମଚାରୀମାନଙ୍କୁ ଧରିକି ସେଇ ଜଙ୍ଗଲ ଭିତରକୁ ଭ୍ରମଣ କରିବା ପାଇଁ ଗଲା, ଯେଉଁ ଜଙ୍ଗଲରେ କି ଅନେକ ରାଜାମାନଙ୍କର ଶବ ପଡ଼ିଛି। ସେ ଦେଖିଲା ଯେ ସେଠି ଭୟଙ୍କର ହିଂସ୍ର ଜନ୍ତୁମାନେ ବୁଲୁଛନ୍ତି, ଖାଇବା ପାଇଁ କିଛି ନାହିଁ, ପିନ୍ଧିବା ପାଇଁ କିଛି ନାହିଁ। ସେ ଭାବିଲା ଯେ ମୁଁ କେମିତି ହେଲେ ବି ଏଇ ଜଙ୍ଗଲ ଭିତରକୁ ନ ଆସିବା ପାଇଁ ଚେଷ୍ଟା କରିବି। ତ କ'ଣ କଲେ ମୁଁ ଏଇ ଜଙ୍ଗଲ ଭିତରକୁ ନ ଆସିବି, ତାହା ଚିନ୍ତା କରି ସେ କିଛି ଦିନ ପରେ ସମସ୍ତଙ୍କୁ କହିଲା ଯେ ସେଇ ଜଙ୍ଗଲରେ ଯେତିକି ଶବ ପଡ଼ିଛି ସମସ୍ତଙ୍କୁ ହଟାଇ ଦିଅ, ଯେତେକ ହିଂସ୍ର ଜନ୍ତୁମାନେ ଅଛନ୍ତି ସମସ୍ତଙ୍କୁ ମାରିଦିଅ, ଆଉ ଯେତେକ ଗଛପତ୍ର ଅଛି ସବୁ କାଟିଦିଅ, ବଡ଼ ବଡ଼ ବିଲ୍ଡିଂ ମାନ ତିଆରି କର। ତାପରେ ଆସ୍ତେ ଆସ୍ତେ ସେ ଜଙ୍ଗଲକୁ ଏକ ଗାଁରେ, ସହରରେ ପରିଣତ କରିଦେଲା ଆଉ ଲୋକମାନଙ୍କୁ ସେଠି ରହିବାକୁ ବି ସୁବିଧା ସୁଯୋଗ କରିଦେଲା। ତାପରେ ଆର ଯେତେବେଳେ 5 ବର୍ଷର ରାଜତ୍ୱ ଶେଷ ହେଲା, ସେ ଲୋକମାନଙ୍କୁ କହିଲା ଯେ ମୋର 5 ବର୍ଷର ରାଜତ୍ୱ ଶେଷ ହୋଇଗଲା, ମୁଁ ଏଥର ବିଦାୟ ନେଉଛି। ତ ଲୋକମାନେ କହିଲେ, ତମର 5 ବର୍ଷର ରାଜତ୍ୱ ସରିବା ପାଇଁ ଆହୁରି 10 ଦିନ ବାକି ଅଛି, ତମେ ଏତେ ଖୁସି କେମିତି? ଆମେ ତ ଦେଖୁଛୁ ଯେଉଁ ରାଜାମାନଙ୍କର 5 ବର୍ଷର ରାଜତ୍ୱ ସରିଥାଏ ସେମାନେ ଅତି ଦୁଃଖ ମନରେ ଥାନ୍ତି, କିନ୍ତୁ ଆପଣ ଏତେ ଖୁସି କେମିତି? ଆଉ ସେ କହିଲା, ଏଇ କଥାଟି ମୁଁ ପରେ କହିବି, ମୋର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ ଏଇ ରାଜତ୍ୱ। ଆଉ ଯେତେବେଳେ ତାର ସମ୍ପୂର୍ଣ୍ଣ ଭାବରେ ରାଜତ୍ୱ ଶେଷ ହେଲା, ତାକୁ ମଧ୍ୟ ନୂଆ ବସ୍ତ୍ର ପିନ୍ଧାଇଲେ, ତାର ମଧ୍ୟ ସମସ୍ତ ମନସ୍କାମନା ପୂରଣ କଲେ। ତାପରେ ହାତୀ ଉପରେ ବସାଇଲେ ଆଉ ବିଦାୟ ଦେଲେ ସେଇ ଜଙ୍ଗଲକୁ, ଯୋଉଟାକି ଆଉ ଜଙ୍ଗଲ ହୋଇକି ନଥିଲା, ଏକ ସହରରେ ପରିଣତ ହୋଇଯାଇଥିଲା। ତ ସେତେବେଳେ ସେଇ ନୂଆ ରାଜାଟି କହିଲା ଯେ ଯୋଉ ଜଙ୍ଗଲରେ ଭୟଙ୍କର ହିଂସ୍ର ଜନ୍ତୁମାନେ ଥିଲେ ସେମାନଙ୍କୁ ତ ମୁଁ ତଡ଼ିଦେଲି, ସେଠି ତ ଏକ ନୂଆ ସହର ତିଆରି କରିଦେଲି, ମୋତେ କାହିଁକି ଆଉ ଡର ଲାଗିବ? ମୁଁ କାହିଁକି ଦୁଃଖ ମନ କରିବି? ମୁଁ ତ ଖୁସି ହେବା କଥା। ଆମେ ଏଥିରୁ କ'ଣ ଜାଣିଲେ ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟ ସେଇ ନୂଆ ରାଜାର ଭଳି ସମୟକୁ ବଞ୍ଚାଇ ରଖି, ସେ ଯେମିତି ଭୋଗବିଳାସରେ ନ ରହି ମନ ତାର ଭାବିଲା ଯେ ଭବିଷ୍ୟତକୁ ଚିନ୍ତା କଲା। ସେ ଭାବିଲା, ମୁଁ ଯଦି ଏବେ ଭୋଗବିଳାସରେ ରହିଗଲି, ତାହେଲେ ଭବିଷ୍ୟତରେ ମୁଁ ଯେଉଁ ଜଙ୍ଗଲକୁ ଯିବି ସେଠି ମରଣ ସୁନିଶ୍ଚିତ। ତେଣୁକରି ସେ ଆଗରୁ ହିଁ ସେଗୁଡ଼ାକୁ ସବୁ ତିଆରି କରି ଏକ ସହରରେ ପରିଣତ କରିଦେଲା, ଯାହାକି ରହିବା ପାଇଁ ତାକୁ ବେଶ ସୁବିଧା ହେବ। ତ ଆପଣମାନେ ମଧ୍ୟ ସେଇ ପୁରୁଣା ରାଜା ଭଳି ନ ହୋଇ ନୂଆ ରାଜା ହେବାକୁ ଚେଷ୍ଟା କରନ୍ତୁ। କାରଣ ପୁରୁଣା ରାଜାମାନେ କ'ଣ କରୁଥିଲେ ନା ଭୋଗବିଳାସରେ ରହୁଥିଲେ, ମାନେ ଏଣ୍ଟରଟେନମେଣ୍ଟ କରୁଥିଲେ, ଆଉ ଯେତେବେଳେ ତାଙ୍କର 5 ବର୍ଷର ରାଜତ୍ୱ ଶେଷ ହେଉଥିଲା, ସେଇ ଜଙ୍ଗଲ ଭିତରକୁ ଯାଉଥିଲେ ଆଉ ମରୁଥିଲେ ବି। ତମେମାନେ ବି ସେମିତି, ତମର ଯଦି 16ରୁ 21 ବର୍ଷ ମଧ୍ୟରେ ଅଛି, ତାହେଲେ ଗୋଲ୍ଡେନ୍ ଚାନ୍ସ। ଏହି ବୟସ ଭିତରେ ହିଁ ନିଜକୁ ସୁଧାରି ଦିଅନ୍ତୁ ଆଉ ଟିକେ ଭବିଷ୍ୟତକୁ ଅନାନ୍ତୁ। ଏବେ ଯଦି ଆମେ ମଜାମସ୍ତି ଏଣ୍ଟରଟେନମେଣ୍ଟରେ ରହିବା, ତାହେଲେ ଭବିଷ୍ୟତଟି ଅନ୍ଧକାର ହେଇଯିବ। ଏବେ ଯଦି ହାର୍ଡ଼ୱାର୍କ କରିକି ଭବିଷ୍ୟତକୁ ଟିକେ ଚାହିଁ, ବାପା ମାଆର ମୁହଁକୁ ଟିକେ ଚାହିଁ ଭଲ ଭାବରେ ଟିକେ ପାଠ ପଢ଼ିବା, ତାହେଲେ ଆଗକୁ ନିଶ୍ଚିତ ସଫଳତା ପାଇବା। ତ ସେଇ ନୂଆ ରାଜା ହେବାକୁ ଚେଷ୍ଟା କରନ୍ତୁ ଆଉ ନିଜର କାମରେ ଅଗ୍ରସର ହୁଅନ୍ତୁ। ରହିଲି, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଆଉ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।